ବାକ୍ୟ ବିଚାର। ବାକ୍ୟ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଅର୍ଥାତ୍ କହିବାକୁ ଗଲେ ଏକ ବା ଏକାଧିକ ପଦ ମିଳିତ ଭାବରେ ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରନ୍ତି ତାକୁ ଆମେ ବାକ୍ୟ କହିବା। ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁ ପଦଟି ସାର୍ଥକ ଏବଂ ସ୍ୱାଧୀନ ତାହାକୁ ଆମେ ବାକ୍ୟ ବୋଲି କହିପାରିବା। ଏହିପରି ଦେଖିବାକୁ ଗଲେ ଆମେ ଦୈନନ୍ଦିନ ଜୀବନରେ ବହୁ ଗୁଡ଼ିଏ ବାକ୍ୟର ବ୍ୟବହାର କରନ୍ତି। ତାହା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ଯେପରିକି ମୁଁ ବିଦ୍ୟାଳୟକୁ ଯାଉଅଛି, ମୁଁ ବିଦ୍ୟାଳୟକୁ ଯାଉନାହିଁ। ପ୍ରଥମ ବାକ୍ୟଟି ଅସ୍ଥିସୂଚକ ହୋଇଥିବା ବେଳେ ଦ୍ୱିତୀୟ ବାକ୍ୟଟି ନାସ୍ତିସୂଚକ ହୋଇଥାଏ। ଏହିଭଳି ଭାବରେ ଆମେ ବିଭିନ୍ନ ପ୍ରକାର ବାକ୍ୟର ବ୍ୟବହାର କରନ୍ତି। ବାକ୍ୟର ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହାର ଦୁଇଟି ରୂପ ଦେଖାଯାଏ। ସାଧାରଣତଃ ଏହାର ଦୁଇଟି ରୂପ ଥାଏ, ଗୋଟିଏ ଗଠନାତ୍ମକ ରୂପ, ଅନ୍ୟଟି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ପୁନର୍ବାର ଚାରି ଭାଗରେ ବିଭକ୍ତ କରାଯାଇଛି। ଯେପରିକି ପ୍ରଥମତଃ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ସେହିଭଳି ବିବୃତି ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ବର୍ତ୍ତମାନ ପ୍ରଥମତଃ ଆମେ ଗଠନାତ୍ମକ ରୂପ ପଢ଼ିବା। ସରଳ ବାକ୍ୟ। ପ୍ରଥମତଃ ସରଳ ବାକ୍ୟ। ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଅର୍ଥାତ୍ ଯେଉଁ ବାକ୍ୟରେ ସାଧାରଣତଃ ଗୋଟିଏ ମାତ୍ର ସମାପିକା କ୍ରିୟା ଦେଖିବାକୁ ମିଳେ ତାହାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ସେହିପରି ସମାପିକା କ୍ରିୟା ଏଠାରେ ବାକ୍ୟ ଗୁଡ଼ିକୁ ଦେଖିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସେବା କରନ୍ତି ଏଠି ଏକ ସମାପିକା କ୍ରିୟା। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏଠି ଦୁଇଟି ସମାପିକା କ୍ରିୟା। ଯେପରି ସେବା କରିବା, ସେବା କରନ୍ତି ଏବଂ ଭଲ ପାଇବା ଦୁଇଟି ସମାପିକା କ୍ରିୟା। ସେହିଭଳି ଆମେ କହିବା ପିଲାଟି ଭାତ ଖାଇ ବିଦ୍ୟାଳୟକୁ ଗଲା। ଏଠି ବିଦ୍ୟାଳୟକୁ ଗଲା, ଗଲାଟି ଏକ ସମାପିକା କ୍ରିୟା। ଅନ୍ୟ ଏକ କ୍ରିୟା ଏହି ବାକ୍ୟରେ ଅଛି ଯେଉଁଟାକି ଖାଇ। ଏଠାରେ ଖାଇ ଏକ ନିର୍ଦ୍ଦିଷ୍ଟ କ୍ରିୟାକୁ ସୂଚାଉଥିଲା ବେଳେ ଏହା ତାହାର ସମାପ୍ତିକୁ ସୂଚାଉ ନାହିଁ, ତେଣୁ ଏହା ଏକ ସମାପିକା କ୍ରିୟା ନୁହେଁ। ସେହିପରି ଗଲା ଏକ ନିର୍ଦ୍ଦିଷ୍ଟ କ୍ରିୟାର ସମାପନକୁ ସୂଚିତ କରୁଛି, ତେଣୁ ଏହା ଏକ ସମାପିକା କ୍ରିୟା। ତେଣୁ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା। ଯେପରି ମୁଁ ବିଦ୍ୟାଳୟକୁ ଗଲି, ଏହା ଏକ ସମାପିକା କ୍ରିୟା ଥିବା ବାକ୍ୟ, ତେଣୁ ଏହା ଏକ ସରଳ ବାକ୍ୟ। ଯୌଗିକ ବାକ୍ୟ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଏହି ଯୌଗିକ ବାକ୍ୟରେ ସାଧାରଣତଃ ଆମେ ଦୁଇ ପ୍ରକାର ଅବ୍ୟୟ ପଦର ବ୍ୟବହାର କରୁ, ସଂଯୋଜକ ଅବ୍ୟୟ କିମ୍ବା ବିଯୋଜକ ଅବ୍ୟୟ। ଏହି ବାକ୍ୟ ଗୁଡ଼ିକକୁ ଦେଖିଲେ ଆମେ ଜାଣିବା ସାଧାରଣତଃ ଏଠି ଦୁଇ ପ୍ରକାର ଅବ୍ୟୟ ପଦର ବ୍ୟବହାର ହୋଇଛି। ଯେପରିକି ଓ ଆଉ ଏବଂ, ଏହା ଦୁଇଟି ସଂଯୋଜକ ଅବ୍ୟୟ। ମାତ୍ର ଏବଂ କିନ୍ତୁ, ଏ ଦୁଇଟି ବିଯୋଜକ ଅବ୍ୟୟ। ଯାହା ହେଉ ସଂଯୋଜକ ଏବଂ ବିଯୋଜକ ଅବ୍ୟୟ ପଦର ଏଠି ବ୍ୟବହାର ହୋଇଛି। ଦୁଇଟି ପରସ୍ପର ନିର୍ଭରଶୀଳ ସରଳ ବାକ୍ୟକୁ ଏଠି ସଂଯୋଗ କରାଯାଇଛି। ଯେପରି ମନୋଜ ଶ୍ରେଣୀରେ ବସିଲା, ଏହା ଏକ ସରଳ ବାକ୍ୟ। ପଢ଼ି ପାରିଲା ନାହିଁ, ମନୋଜ ପଢ଼ି ପାରିଲା ନାହିଁ, ଏହା ମଧ୍ୟ ଏକ ସରଳ ବାକ୍ୟ। ତାହାକୁ ଗୋଟିଏ ଅବ୍ୟୟ ପଦ ଦ୍ୱାରା ସଂଯୋଗ କରାଯାଉଛି, ତାହା ହେଉଛି ମାତ୍ର। ମାତ୍ର ଏକ ବିଯୋଜକ ଅବ୍ୟୟ। ମନୋଜ ଶ୍ରେଣୀରେ ବସିଲା, ଏହା ଏକ ସରଳ ବାକ୍ୟ। ମନୋଜ ପଢ଼ି ପାରିଲା ନାହିଁ, ଏହା ମଧ୍ୟ ଏକ ସରଳ ବାକ୍ୟ। ତାହାକୁ ସଂଯୋଗ କରାଯାଇଛି ଏକ ଅବ୍ୟୟ ପଦ ଦ୍ୱାରା, ଯାହା ହେଉଛି ମାତ୍ର। ତେଣୁ ଏହା ଏକ ଯୌଗିକ ବାକ୍ୟ। ତେଣୁ ଆମେ ଜାଣିଲେ ପରସ୍ପର ଦୁଇଟି ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟ ହିଁ ଯୌଗିକ ବାକ୍ୟ। ସେହିପରି ଦେଖିବା ଆମେ ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ମା ଭଲ କରି ଶିଖାଇଲେ ଏକ ସରଳ ବାକ୍ୟ। ବବିତା ରୋଷେଇ କରିପାରିଲା ନାହିଁ ଅନ୍ୟତମ ସରଳ ବାକ୍ୟ। ଏହାକୁ ଆମେ କିନ୍ତୁ ଦ୍ୱାରା ସଂଯୋଗ କରିଛନ୍ତି। ଏହା ଏକ ଯୌଗିକ ବାକ୍ୟ ଭାବରେ ପରିଣତ ହୋଇଛି।
ଯୌଗିକ ବାକ୍ୟ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଏଠି ମଧ୍ୟ ଯୌଗିକ ବାକ୍ୟ ପରି ଦୁଇଟି ବାକ୍ୟର ସମନ୍ୱୟରେ ଏକ ନୂତନ ବାକ୍ୟ ଗଠିତ ହୋଇଥାଏ। ଏଠାରେ ସାଧାରଣତଃ ଦୁଇ ପ୍ରକାର ବାକ୍ୟ ଆମେ ଦେଖିବାକୁ ପାଉ। ଗୋଟେ ହେଉଛି ପ୍ରଧାନ ବାକ୍ୟ, ଅନ୍ୟଟି ଆଶ୍ରିତ ବାକ୍ୟ। ଆଶ୍ରିତ ବାକ୍ୟ ତାର ଅନ୍ୟ ନାମ ଅପ୍ରଧାନ ବାକ୍ୟ। ପ୍ରଥମଟି ପ୍ରଧାନ ବାକ୍ୟ, ଅନ୍ୟଟି ଅପ୍ରଧାନ ବାକ୍ୟ। ଯଦି ଆମେ ପ୍ରଥମ ସେଣ୍ଟେନ୍ସଟି ଦେଖିବା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଏଠାରେ ଅଜା ଯେତେବେଳେ ଘରେ ପହଞ୍ଚିଲେ ଏହା ଏକ ଅପ୍ରଧାନ ବାକ୍ୟ ବା ଆଶ୍ରିତ ବାକ୍ୟ। ସେତେବେଳେ ଘରେ ରତନ ନଥିଲା, ଘରେ ରତନ ନଥିଲା ହେଉଛି ମୁଖ୍ୟ ବାକ୍ୟ ବା ପ୍ରଧାନ ବାକ୍ୟ। ଏଠି ଦୁଇଟି ବାକ୍ୟ ଆମେ ପାଇଲେ, ଗୋଟିଏ ପ୍ରଧାନ ବାକ୍ୟ, ଗୋଟିଏ ଆଶ୍ରିତ ବାକ୍ୟ। ତାହା ଯେତେବେଳେ ଏବଂ ସେତେବେଳେ ଦ୍ୱାରା ସଂଯୋଗ ହେଇଛି। ତେଣୁ ଏହା ଏକ ଖଣ୍ଡ ବାକ୍ୟ, ଦୁଇଟି ଖଣ୍ଡ ବାକ୍ୟ ଯେତେବେଳେ ଏବଂ ସେତେବେଳେ ଦ୍ୱାରା ସଂଯୋଗ ହୋଇଛି। ତେଣୁ ଏହି ବାକ୍ୟକୁ ଆମେ ଜଟିଳ ବାକ୍ୟ ବୋଲି କହିପାରିବା। ସାଧାରଣ ଭାବରେ ଦେଖିବାକୁ ଗଲେ ଜଟିଳ ବାକ୍ୟରେ ଯେତେବେଳେ, ସେତେବେଳେ, ଯେବେ, ତେବେ ଇତ୍ୟାଦିର ବ୍ୟବହାର ହୋଇଥାଏ। ଉପରେ ଲିଖିତ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ ସମ୍ପର୍କରେ ଆମେ ପଢ଼ିଲେ। ବର୍ତ୍ତମାନ ଆମେ ମିଶ୍ରିତ ବାକ୍ୟ ସମ୍ପର୍କରେ ଜାଣିବା। ମିଶ୍ରିତ ବାକ୍ୟ ହେଉଛି ଅନ୍ୟ ଯେକୌଣସି ତିନୋଟି ବାକ୍ୟର ସମ୍ମିଶ୍ରଣ ହିଁ ମିଶ୍ରିତ ବାକ୍ୟ। ଯେପରିକି ଆମେ ଉଦାହରଣ ଦେଖିବା, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଏହା ଏକ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଏହା ଏକ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ ଏହା ମଧ୍ୟ ଏକ ସରଳ ବାକ୍ୟ। ଯଦି ଆମେ ପ୍ରଥମ ବାକ୍ୟ ଏବଂ ଦ୍ୱିତୀୟ ବାକ୍ୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇବା ତାହେଲେ ହେବ, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହା ଏକ ମିଶ୍ରିତ ବାକ୍ୟ ହେବ, କାରଣ ଏହା ଅନ୍ୟ ଦୁଇଟି ବାକ୍ୟ ଯଥା ଯୌଗିକ ବାକ୍ୟ ଏବଂ ସରଳ ବାକ୍ୟର ସମାହାରରେ ଗଠିତ ହୋଇଛି।